କାଲି ଯେଉଁ ଭଉଣୀ ଭାଇ ଭାଇ ଡାକିକି ତମ ପିଛା ଛାଡ଼ୁନଥିଲା, ସିଏ ଆଜି ତମକୁ ପଚାରୁ ବି ନାହିଁ। ନର୍ମାଲ ଡେ ତ ଦୂରର କଥା, ରାକ୍ଷୀ ପୂର୍ଣ୍ଣିମାରେ ବି ତମକୁ ଗୋଟେ କଲ୍ ବି କରୁନି ହେଲା। ଆଉ ତମେ ଏବେ ବି ତାକୁ ଭଉଣୀ ଧରିକି ବସିଛ। ତମେ କ'ଣ ତା ପାଇଁ କିଛି କରିନ? ତମେ ତ ନିଜେ ଜାଣିଛ ତମେ ତା ପାଇଁ କେତେ ସାକ୍ରିଫାଇସ୍ କରିଛ, କେତେ କଷ୍ଟ କରି ତାକୁ ଗୋଟେ ବଡ଼ ଘରେ ଭଲ ପରିବାରରେ ବାହା କରିଛ। କିନ୍ତୁ ସିଏ ଆଜି ତମକୁ ପଚାରୁନି କାହିଁକି? ଏଇ ଉତ୍ତର କେବେ ନିଜକୁ ନିଜେ ପଚାରିଛ? କାରଣ ମୁଁ ଏବେ କହୁଛି ତମକୁ, କାରଣ ତମ କତିରେ ପଇସା ନାହିଁ। ସିଏ ଯେଉଁଠି ଭଲ ବାହା ହେଇଛି, ତାଙ୍କ ଭଲ ଘର ଭଲ ବର ତମେ ସିନା ଦେଇଛ। ତମେ ନିଜେ ନିଜେ ଜାଣିଛ କି ସବୁ ଲୋକ ଜାଣିଛନ୍ତି ତମେ ଭଲ ବୋଲି। କିନ୍ତୁ ମେନ୍ କଥା ହେଉଛି ତମ ପାଖରେ ଟଙ୍କା ନାହିଁ ତାକୁ ଦେଖେଇବାକୁ, କି ତମ ପାଖରେ କିଛି ଧନ ନାହିଁ ତାକୁ ଦେବାକୁ, କିଛି ତମ ପାଖରେ ନାହିଁ। ତାଙ୍କୁ ତାର ଯଦି କିଛି ଅସୁବିଧା ହେଲା, ତା ସାହାଯ୍ୟ କରିବାକୁ ବି ତମ ପାଖରେ କିଛି ଧନ ନାହିଁ। ଆଉ ତମକୁ ସିଏ ଭାଇ ବୋଲି କ'ଣ ପାଇଁ ଡାକିବ? ତମକୁ ତ ନିଜେ ଏବେ ଦେଖୁଛ, ରକ୍ତର ସମ୍ପର୍କ ଯାହା ପାଖରେ ପଇସା ନାହିଁ ସେଟା ଭାଙ୍ଗି ଦେଉଛି, ଆଉ ତମେ ଅନ୍ୟ ଲୋକ ପାଖରୁ ପ୍ରେମ ସମ୍ପର୍କ କେମିତି ଆଶା କରୁଛ, ମୁଁ ତ ବୁଝିପାରୁନି। ଏବେ ତ ଭାଇ ବୁଝିଯାଅ ପଇସାର ଭ୍ୟାଲ୍ୟୁ କେତେ। ନ ବୁଝିଲେ ତମର ହିଁ ଲସ୍। ନିଜେ ଦେଖିବ, ତମର ସବୁ ସମ୍ପର୍କ ଗୁଡ଼ା ଏମିତି ଭାଙ୍ଗିଯିବ, ତମେ କିଛି ବି କରିପାରିବନି।